ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭାରତର ପବିତ୍ର ଚାରିଧାମ ମଧ୍ୟରୁ ଗୋଟିଏ ପୁରୀ ଶ୍ରୀମନ୍ଦିର, ଯେଉଁଠାରେ ମହାପ୍ରଭୁ ଜଗନ୍ନାଥ ନିଜ ଭକ୍ତମାନଙ୍କ ସହ ବସନ୍ତି। ଆଜି ଆମେ କଥା ହେବା ଏକ ପବିତ୍ର ପର୍ବ ମକର ସଂକ୍ରାନ୍ତି, ଯାହା ପୁରୀ ଶ୍ରୀମନ୍ଦିରରେ ଅତ୍ୟନ୍ତ ଭକ୍ତି ଓ ଆନନ୍ଦର ସହିତ ପାଳନ କରାଯାଏ। ମକର ସଂକ୍ରାନ୍ତି ସୂର୍ଯ୍ୟଦେବଙ୍କର ମକର ରାଶିରେ ପ୍ରବେଶ, ଏହା ସହିତ ଆରମ୍ଭ ହୁଏ ଉତ୍ତରାୟଣ। ଏହି ଦିନକୁ ଧର୍ମ, ପୁଣ୍ୟ ଓ ଅନ୍ୟ ଆଶାର ପବିତ୍ର ଭାବେ ଦେଖାଯାଏ। ଓଡ଼ିଶାରେ ଏହି ପର୍ବ ମାନେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବାର ଏକ ବିଶେଷ ଅବସର। ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରେ ହୁଏ ବିଶେଷ ନୀତିକାନ୍ତି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ମକର 84 ବେଶରେ ସଜାଯାଏ। ଏହି ବେଶରେ ଠାକୁରମାନେ ଦେଖାଯାଆନ୍ତି ଅତ୍ୟନ୍ତ ଅଲୌକିକ। ଭକ୍ତମାନେ ଦୂରରୁ ଆସନ୍ତି ଏହି ଦର୍ଶନ ପାଇଁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା ମଧ୍ୟ କରନ୍ତି। ମକର ସଂକ୍ରାନ୍ତିର ଆଉ ଗୋଟିଏ ବିଶେଷତା ମକର ଚାଉଳ। ଏହା ହେଉଛି ନୂଆ ଧାନ, ଗୁଡ଼, ନଡ଼ିଆ, କଦଳୀ, ଛେନା ଓ ଫଳରେ ପ୍ରସ୍ତୁତ ପ୍ରସାଦ। ପ୍ରଥମେ ଏହା ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ ଏବଂ ପରେ ଭକ୍ତମାନେ ଗୃହକୁ ନେଇ ପରିବାର ସହିତ ଭାଗ କରନ୍ତି। ମକର ସଂକ୍ରାନ୍ତି ଦିନ ପୁରୀ ସହର ସମ୍ପୂର୍ଣ୍ଣ ଭାବେ ଭକ୍ତିରେ ମଗ୍ନ ହୋଇଯାଏ। ହରିବୋଲ, ହୁଳହୁଳି, ଶଙ୍ଖନାଦ, ସବୁଠାରେ ଜଗନ୍ନାଥ ନାମ। ଭକ୍ତମାନେ ମନରେ ଆଶା ନେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ସୁଖ, ସମୃଦ୍ଧି ଓ ଶାନ୍ତି ପାଇଁ। ମକର ସଂକ୍ରାନ୍ତି କେବଳ ଏକ ପର୍ବ ନୁହେଁ, ଏହା ଓଡ଼ିଆ ସଂସ୍କୃତିର ଆତ୍ମା। ଗ୍ରାମ ଓ ସହର ସମସ୍ତେ ଏହି ଦିନକୁ ଏକାଠି ପାଳନ କରନ୍ତି। ଜଗନ୍ନାଥ ସଂସ୍କୃତି ମାନେ ସମତା, ଭକ୍ତି ଓ ପ୍ରେମ। ମକର ସଂକ୍ରାନ୍ତି ଆମକୁ ଶିଖାଏ ଅନ୍ଧକାରରୁ ଆଲୋକକୁ, ନିରାଶରୁ ଆଶାକୁ, ଅହଙ୍କାରରୁ ଭକ୍ତିକୁ। ଯିଏ ମହାପ୍ରଭୁଙ୍କ ଉପରେ ଭରସା କରେ, ତାଙ୍କର ଜୀବନ ପଥ କେବେ ବି ଅନ୍ଧାର ରହେ ନାହିଁ। ଆସନ୍ତୁ, ଏହି ମକର ସଂକ୍ରାନ୍ତିରେ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ଆମର ଶିର ନୁଆଁଇବା। ଜୟ ଜଗନ୍ନାଥ। ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।